वर्षा। तो आज गोटे नुआ ब्लॉग नहीं आसी तो आपण मैंने एक्साइटेड है ना, बहुत दिन पर ना ब्लॉग बहुत दिन पर मुझे आज बनाऊँगी। तो चलो मो सहित भी हाँ मो भाई कर सी मो वीडियो बना पे बना मुझे ता वीडियोटा बनाऊँ देख देख बट मुझे मेले एटा मोर देख गोल गोल पूरा मु एमती बनाए ओके सेमती गोल बना देखिबो गोल गोल न बनेबो जदी एबे धरंतु रोसे स्टार्ट करबा गैस भजा तो हे गेलानी। तो भजा रे आमे तम इच्छा करतबा सॉस माने टमाटर सॉस पके तो आमे भी रिबी नबा घर लगाउठु तो चाखी कहबो खाइले तोरे कहबो एठिरा लाउछ बोली सोमियो केमती लागुची केमती लागुची कहलु रे तोर कुआ सुन ना कौन केमती लागुची सतरे। हाय फ्रेंड्स वेलकम टू माय यूट्यूब चैनल आपणकर प्रिय वर्षा। तो आज गोटे नुआ ब्लॉग नहीं आसी तो आपण माने एक्साइटेड है ना, बहुत दिन पर ना ब्लॉग बहुत दिन पर मु आज बनाऊँगी। तो चलो गेस्ट कर मो आज को ब्लॉग नहीं आसी तो आपण माने गेस्ट कर थाओ। रोषे करबा पई सब रेडी है चा सब सामान दरकार तो रोटी भी तैयार कर दी थी। चलते अभी रोटी बनैबा रोटी तो बनैया होची तो मो सहित भी मो भाई मैंने मत हेल्प करने देख केमती मो बाहर आस चलो देखिए मो भाई मत केमती हेल्प कर देखा लेट्स सी। हेलो गाइज देखो एटा मु गोल करछिला एटा बबलू करछ देखिया कहार गोल ठीक होउछला। हां मो भाई करछ देख से मो वीडियो बना पे बना मुझे ता वीडियोटा बनाउ देख देख बट मु एटा मेले छिला एटा मोर देखो गोल गोल पूरा मु एमती बनाए ओके सेमती गोल बना देखिबो गोल गोल न बनेबो जदी हां ये आसंती मो वीडियो बना भाई। तो एबे धरंतु रोसे स्टार्ट करबा गैस देखु गाइज यहाँ गोल बनवा आसुरी मु कहली एमती गोल बनवा देखो से केमती रेक्टांगल कर सारलानी हां बर्ग ना चोपा बने आसुनी केते ग्राम तुम तेल पकोछ ग्राम रा मु जानि केती होबा ना टिके तेल वो टिके गरम होबा को देबा बस कि भल से गरम होला होबा ना और तेल टिके गरम हो देबा कमे बात प्याज उठके भाजी पका देबा देखो प्याज टिके रेड आसलानी तो आम ए फुटण पकेबा तुम जमी भी आड कर तुम इच्छा अनुसार जहाँ सीखी से अनुसार सोरिष पकेबा जो से पूरा भल से फुटिबो तापर में काढिबो नहीं ए भजा टाइप सोरिष को टिके फुटबा दवा नहीं न भल से न फुटले आईना टाइप लागे
ଦେଖିକି ବନାଅ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଶରୀର ତ ଏଇଟା ତ କିଏ କହୁଛି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଆମେ ଇଂଲିଶରେ ବୋଲିବାର ଅଛି। ଇଂଲିଶ ଏଟା ପୁଣି କରିବ କେମିତି ଗାଲି ପେଷ୍ଟ ଆଣି ବୋଲେ ଇଏ ହେଉଛି ଅଦା ଅଦା ଆଉ ରସୁଣ। କଣ ଭଜା କରିବୁ ନା ତରକାରୀ କରିବୁ କହୁଛୁ ତରକାରୀ ଟାଇପ୍ର ଭଜାରେ ପେଷ୍ଟ ପଡେ ସବୁ ଭଲସେ ମିକ୍ସ କରିବା ଯେପର୍ଯ୍ୟନ୍ତ ରେଡ୍ ହେଇନି ସେ ପର୍ଯ୍ୟନ୍ତ ଆମେ ମିକ୍ସ କରୁଥିବା ମିକ୍ସ କରିସାରିବା ପରେ ଆମେ ସବୁ ମସଲା ପକେଇବା ତ ରାଗ ବେଶୀ ପକେଇବାନି ମୁଁ ମାନେ ତମ ଅନୁସାରେ ତମେ ରାଗ ପକେଇ ପାରିବ ବଟ୍ ଆମର ରାଗ ବେଶୀ ଖାଉନି ତ ରାଗ କମ୍ ପକେଇଛ ମସଲା ବି ଟିକେ ପକେଇବା ଏମଡିଏଚ୍ ମସଲା ୟୁଜ୍ କରୁଛନ୍ତି କଣ ବ୍ରାଣ୍ଡ ये चिकन ହଁ ଦେଖ ये चिकन मसाला ଏମଡିଏଚ୍ ୟୁଜ୍ କରୁଛନ୍ତି ये सब ସବୁ ମସଲା ପକେଇଦେଲୁ ତାକୁ ଏବେ ଆମେ ଭଲସେ ମିକ୍ସ କରିବା ମିକ୍ସ କରିସାରି ତାକୁ ଟିକେ ମାନେ ରେଡ୍ ହେବା ପାଇଁ ଦେବା ଯେତେବେଳେ ସେ ରେଡ୍ ହେଇଯିବ ନା ସେ ବଢ଼ିଆ ପରିବା ପକେଇଦେବା ପରିବାକୁ ବି ଆମେ ଭଲସେ ମିକ୍ସ କରିବା ଯେମିତି ସେ ପର୍ଯ୍ୟନ୍ତ ସେ ଭଲସେ ମିକ୍ସ ହେଇନି ସେ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରୁଥିବା ନେକ୍ସଟ ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା ଆପଣମାନେ ଯେତିକି ଲୁଣ ଖାଉଛୁ ସେଇ ଅନୁସାରେ ଲୁଣ ପକେଇବେ ଆମର ତ ବେଶୀ ଲୁଣ ଖାଉନୁ ତ ସେଥିପାଇଁ ଆମେ କମ୍ ଲୁଣ ପକେଇବୁ ହେଇଗଲା ଏବେ ଖୁଡ଼ି କହିଲି ଟିକେ ଅଣ୍ଡା ମିକ୍ସ ଭାଙ୍ଗିଦେବା ପାଇଁ ତ ସେ ଭାଙ୍ଗିକି ଅଣ୍ଡାକୁ ମିକ୍ସ କଲା ତ ସେପଟେ ଆମେ ଚାଲ ଆମେ ଦେଖିବା ଏପଟେ ରୁଟି ଫାଷ୍ଟ ତେଲ ପକାଇବା ତେଲକୁ ଗରମ କରିବା ଗରମ ହେଇସାରିଲା ପରେ ଆମେ ରୁଟିଟାକୁ ମାନେ ଏପଟ ସେପଟ କରି ସେକିବା ସେ ମାନେ ରୁଟିଟା ଭଲସେ ସେକିଲେ ତ ସେଇଟା ବଢ଼ିଆ ହେବ ମାନେ ତ ଦେଖ କେମିତି ଅନୁସାରେ କରାହେଉଛି କେଉଁ ଅନୁସାରେ ତ ସେ ଅନୁସାରେ କରି ତାକୁ ରୁଟିକି ଟିକେ ଗରମ କରିବା ଗରମ କଲେ ସେ ଯେତେବେଳେ ହେଇ ଆସୁଥିବ ସେ ତାପରେ କାଢ଼ିଦେବା ତ ଆମର ରୁଟି ଆସ୍ତେ ଆସ୍ତେ ହେଇଗଲାଣି ଆଚ୍ଛା ସେପଟେ ଆମେ ଭଜା ଦେଖିଛୁ ତ ଭଜାକୁ ଏପଟ ସେପଟ କରିବା ନହେଲେ ଲାଗିଯିବ ନା ତ ସେଇ ଅନୁସାରେ ତ ରୁଟି ଆମର ଏବେ ହେଇଗଲା ତ ଆମେ ତାକୁ ଅଲଗା ଜାଗାକୁ କାଢ଼ି ନେବା ନେକ୍ସଟ ଭଜା ତ ହେଇଗଲାଣି ତ ଭଜାରେ ଆମେ ତମ ଇଚ୍ଛା ଅନୁସାରେ ତମେ ସକ୍ସ ମାନେ ଟମାଟୋ ସସ୍ ମିଶାଇ ପାରିବନି ତ ସେମିତି ନର୍ମାଲ ବି କରିପାରିବ ତ ଆମେ ଭାବିଲୁ କରିଦେବା ତ ଏବେ ଟମାଟୋ ସସ୍ ପକାଇଲୁ ତ ଏବେ କଡ଼େଇ ମାନେ ଏପଟେ ତେଲ ଟିକେ ଗରମ କରିଦେବା ତେଲ ଗରମ କରିସାରିଲା ପରେ ଅଣ୍ଡା ଯେଉଁ ଆମେ ଗୋଳିକି ରଖିଥିଲୁ ସେଇଟା ଅଣ୍ଡା ପକାଇବା ଅଣ୍ଡା ଯେତେବେଳେ ଅଧା ହେଇଯିବ ତାପରେ ଆମେ ପରଟାକୁ ତାପରେ ଦେବା ନେକ୍ସଟ ହଁ ତ ଫାଇନାଲି ଆମର ହେଇଗଲା ତ ଆକୁ ଫାର୍ଷ୍ଟ ଟାଇମ୍ ବନେଇଛି ତ ଯାହା ଯେମିତି ହେଇପାରେ ତ ଦେଖିବା ତାକୁ ଏକ ପେପରକୁ କାଢ଼ି ନେବା କାଢ଼ି ନେବା ପରେ ଯାହା ସବୁ ଅଛି ମାନେ ପିଆଜ ଯାହା କାଟି ତ ଆପଣମାନେ ପିଆଜ ବି ଆଡ଼୍ କରିପାରିବେ ଭଲ ଲାଗିବ ପିଆଜ ଆଡ଼୍ କଲେ ଆଉ ରୋଲ୍ ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ରୋଲ୍ ତ ଆମେ ବି ରିଭ୍ୟୁ ନେବା ଘର ଲୋକଠୁ ତ ଚାଖି କହିବୁ ଖାଇଲେ ତାର କହିବୁ ଏଠି କହ ଏତେ କଷ୍ଟରେ ତୁ ବନେଇଲି କ'ଣ ଲାଗୁଛି ଭଲ ଲାଗୁଛି କହିଲେ ଫାଷ୍ଟ ଆଟେମ୍ପ୍ଟ କରୁଛୁ ସତରେ ହଉ ରୋଲ୍ କେମିତି ଲାଗୁଛି ସତରେ ତୁ ଏମିତି କହୁନୁ ଏମିତି ଏମିତି ଭଲ ଲାଗୁଛି ବୋଲି ସୌମ୍ୟ କେମିତି ଲାଗୁଛି କେମିତି ଲାଗୁଛି କହିଲୁ ଟିକେ ଭଲ ଲାଗୁଛି ନା ଛୋଟ ଛୋଟ କେମିତି କଣ ଦବା ତୋର କୁହା ଆସୁନି ନା କ'ଣ କହୁଛୁ ଆଜି ଭଲ ଲାଗୁଛି କେମିତି ଲାଗୁଛି ସତରେ थैंक यू ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍